ଗୀତାବାହିନୀ ଅଷ୍ଟମ ପରିଚ୍ଛେଦ। ସାଧାରଣ ଲୋକଙ୍କ ପରି ଅବତାର ପୁରୁଷ ପୂର୍ବଜନ୍ମର କର୍ମଫଳ ଭୋଗ କରନ୍ତି ନାହିଁ, କାରଣ ସେ କର୍ମରେ ଜଡ଼ିତ ନୁହନ୍ତି ବା ଫଳାଫଳରେ ଆବଦ୍ଧ ହୁଅନ୍ତି ନାହିଁ। ସେ ଲୀଳା ଜନ୍ମ ନିଅନ୍ତି। ସେ ନିଜ ଇଚ୍ଛା ଅନୁସାରେ ଆସନ୍ତି ଓ ଯାଆନ୍ତି। ସାଧୁ ଲୋକଙ୍କ ସାଧୁତା ଓ ଦୁଷ୍ଟ ଲୋକମାନଙ୍କ ଅନାଚାର ହିଁ ଭଗବାନଙ୍କ ଅବତାର କାରଣ। ନରସିଂହ ଅବତାରଙ୍କ ଉଦାହରଣ ନିଅ। ପ୍ରହ୍ଲାଦ ଭକ୍ତି ଓ ହିରଣ୍ୟକଶିପୁର ଅତ୍ୟାଚାର ଉଭୟେ ନରସିଂହଙ୍କ ଆବିର୍ଭାବର କାରଣ। ଭଗବାନ ଅବତାର ଗ୍ରହଣ ଫଳରେ ସାଧୁ ଓ ଧାର୍ମିକ ଲୋକମାନେ ଆଶ୍ୱାସନା ପାଆନ୍ତି। ଅନ୍ୟାୟୀ ଅସାଧୁ ଲୋକେ ଆତଙ୍କିତ ହୁଅନ୍ତି ଏବଂ ଦଣ୍ଡ ପାଆନ୍ତି। ଭଗବାନ ଦେହ ଧରି ବିଚରଣ କଲେ ମଧ୍ୟ ସେ କୌଣସି ଦୁଃଖ ଭୋଗନ୍ତି ନାହିଁ ଓ ଆନନ୍ଦରେ ପ୍ରଭାବିତ ହୁଅନ୍ତି ନାହିଁ। ସେ ନିତ୍ୟ ନିର୍ବିକାର। ଅବତାର ପଞ୍ଚଭୂତରେ ଗଢ଼ା ନୁହନ୍ତି। ସେ ଚିନ୍ମୟ ମୃଷ୍ଣୟ ନୁହନ୍ତି। ସେ ଆଧ୍ୟାତ୍ମିକ ଭୌତିକ ନୁହନ୍ତି। ତାଙ୍କର ଅହଙ୍କାର ନାହିଁ। ମୋର ତୋର ଆଦି ମମତ୍ୱ ବିକାର ଠାରୁ ସେ ବହୁ ଦୂରରେ। ଅଜ୍ଞାନ ଭ୍ରାନ୍ତି ଓ ଅନ୍ଧକାର ତାଙ୍କୁ ଛୁଇଁ ପାରେନା। ଲୋକେ ଅବତାର ପୁରୁଷଙ୍କୁ ସାଧାରଣ ବୋଲି ମନେ କଲେ ମଧ୍ୟ ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ସେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ପୃଥିବୀକୁ ଆସନ୍ତି ଏବଂ ଯେକୌଣସି ପ୍ରକାରେ ତାହା ସମ୍ପନ୍ନ କରନ୍ତି। ସେ ଉଦ୍ଦେଶ୍ୟ କ'ଣ ମୁଁ ତୁମ୍ଭମାନଙ୍କୁ କହିବି। ଏହା ସାଧୁ ପାଳନ, ଦୃଷ୍ଟ ଶାସନ ଓ ଧର୍ମ ରକ୍ଷଣ। ସାଧୁ କହିଲେ ସଚରାଚର ଯାହା ବୁଝାଯାଏ ସେହି ସନ୍ନ୍ୟାସୀ ଓ ବାବାଜୀମାନଙ୍କ କଥା ମୁଁ କହୁନି। ସାଧୁ କହିଲେ ବୁଝାଏ ସାଧୁ ଗୁଣ, ସଦାଚାର, ସଚରିତ୍ରତା ଓ ସତ୍ୟନିଷ୍ଠା। ଏପରିକି ପଶୁପକ୍ଷୀମାନେ ମଧ୍ୟ ଏ ସାଧୁତାର ଅଧିକାରୀ ହୋଇପାରିବେ। ପ୍ରକୃତରେ କହିବାକୁ ଗଲେ ସତ୍ୱଗୁଣର ପରିବର୍ଦ୍ଧନ ହିଁ ଧର୍ମ ରକ୍ଷଣର ଶ୍ରେଷ୍ଠ ପନ୍ଥା। ଅବତାର ଏହିସବୁ ଗୁଣ ମୂର୍ତ୍ତିମାନ ଆଧାର। ଏଣୁ ଯେଉଁଠାରେ ସତ୍ୱଗୁଣ ଦେଖାଯାଏ ସେଠାରେ ଅବତାର ତାର ପରିପୋଷଣ କରନ୍ତି। ସନ୍ନ୍ୟାସୀମାନେ ଏହା ଲାଭ କରିବାକୁ ଉଦ୍ୟମ କରୁଥିବାରୁ ସେମାନଙ୍କୁ ସାଧୁ କୁହାଯାଏ ଏବଂ ସେମାନେ ଭଗବାନଙ୍କର ସଦୃଷ୍ଟି ପାଆନ୍ତି। କିନ୍ତୁ ସେମାନେ ଯେ କେବଳ ସାଧୁ ଏହା ନୁହେଁ। ଯେଉଁମାନେ ସଦାଚାର, ସତ୍ ଶୀଳ ସମ୍ପନ୍ନ, ସତ୍ୟପରାୟଣ, ସର୍ବେଶ୍ୱରଙ୍କ ସାନ୍ନିଧ୍ୟ ପାଇଁ ବ୍ୟାକୁଳ, ଧର୍ମପରାୟଣ ଓ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି, ସେମାନେ ହିଁ ପ୍ରକୃତରେ ସାଧୁ। ଏହା ପଶୁପକ୍ଷୀମାନଙ୍କ ଠାରେ ମଧ୍ୟ ଦେଖାଯାଏ। ରାମାୟଣର ଜଟାୟୁ ଏହିପରି ଜଣେ ସାଧୁ। ବିହଗ ଥିବାରୁ ସେ ମୁକ୍ତି ପାଇଥିଲା। ସେହି କାରଣରୁ ଭଗବାନ ଗଜକୁ ଉଦ୍ଧାର କରିଥିଲା ଓ କେତେଗୁଡ଼ିଏ ମାଙ୍କଡ଼ ମଧ୍ୟ ତାଙ୍କୁ ସେବା କରିବାର ସୌଭାଗ୍ୟ ଲାଭ କରିଥିଲେ। ସେହି ସାଧୁତା ହିଁ ଗୁଣ୍ଡୁଚି ମୂଷା ପିଠିରେ ଶ୍ରୀରାମଙ୍କ ହାତ ଚଳାଇ ପାରିଥିଲା। ଗେରୁଆ ଲୁଗା ପିନ୍ଧି, ମାଳା ଗଡ଼ାଇ ଓ ହାତରେ ଦଣ୍ଡ ଧାରଣ କରି ମଣିଷ ସାଧୁ ପୁରୁଷ ହୋଇଯାଏ ନା। ମଣିଷର ପୋଷାକ ଓ ମୁହଁର ଭାଷା ସାଧୁତାର ପରିଚାୟକ ନୁହେଁ ବା ତାହା ସାଧୁ ଅସାଧୁର ବିଚାର କରେନା। ଅନ୍ତରର ଗୁଣ ସାଧୁ ଅସାଧୁର ନିୟାମକ। ପ୍ରତ୍ୟେକ ପଶୁ ମଧ୍ୟ ସାଧୁ ହେବାର ଉପାଦାନ ପାଇଛନ୍ତି। ଏଣୁ ସମଗ୍ର ଜୀବ ଜଗତର ସାଧୁତାର ପରିପୋଷଣ କରିବା ହିଁ ଜଗତର ମଙ୍ଗଳ ସାଧନ କରିବାର ଶ୍ରେଷ୍ଠ ପନ୍ଥା। ତାପରେ ଦୃଷ୍ଟ ଶାସନର ପ୍ରଶ୍ନ ଉଠିବ। ଯେଉଁମାନେ ସେମାନଙ୍କ ପାଇଁ ଥିବା ସୁନିର୍ଦ୍ଦିଷ୍ଟ ସୀମା ଲଙ୍ଘନ କରନ୍ତି, ଯେଉଁମାନେ ଅକର୍ମ, ଅନ୍ୟାୟ ଆଚରଣ, ଅନାଚାରରେ ଲିପ୍ତ ହୋଇପଡ଼ନ୍ତି ଏବଂ ଅହଙ୍କାରରେ
ମତ ହୋଇ ବିଚରଣ କରନ୍ତି ସେମାନଙ୍କୁ ଶାସ୍ତି ଦେବାକୁ ପଡ଼ିବ। ଯେଉଁମାନେ ରଜଗୁଣ ଓ ତମଗୁଣକୁ ସତ୍ୱଗୁଣ ଉପରେ ପ୍ରକୃତ ପ୍ରଭୁତ୍ୱ କରିବା ଛାଡ଼ି ଦିଅନ୍ତି, ଯେଉଁମାନେ ଦୟା ଧର୍ମ ଓ ଦାନର ଶେଷ ଚିହ୍ନ ପର୍ଯ୍ୟନ୍ତ ହରାଇ ବସନ୍ତି, ସେମାନଙ୍କୁ ଦଣ୍ଡ ଦେବାକୁ ହେବ। ଦ୍ୱିତୀୟତଃ ଅର୍ଜୁନକୁ କୃଷ୍ଣ କହିଲେ, ଧର୍ମ ସଂସ୍ଥାପନ ତାଙ୍କ କର୍ତ୍ତବ୍ୟ। ସାଧୁ ଶବ୍ଦ ଆଉ ଗୋଟିଏ ଅର୍ଥ ଅଛି ଏବଂ ତାହା ଏହି ପ୍ରସଙ୍ଗରେ ଭାରି ଗୁରୁତ୍ୱପୂର୍ଣ୍ଣ। ଯେତେ ବିପଦ ଓ ପ୍ରଲୋଭନ ଆସିଲେ ମଧ୍ୟ ଯିଏ ନିଜ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହୁଏ ନା, ସେ ଜଣେ ସାଧୁ। ଦୁଷ୍ଟ ଲୋକ ସାଧୁ ଲୋକଙ୍କ କର୍ତ୍ତବ୍ୟ ପଥରେ ବାଧା ସୃଷ୍ଟି କରି ଶାସ୍ତ୍ରର ବିରୁଦ୍ଧାଚରଣ କରିବାର ଆନନ୍ଦ ପାଆନ୍ତି। ତାହେଲେ ଧର୍ମ ସଂସ୍ଥାପନର ଅର୍ଥ କ'ଣ? ଶାସ୍ତ୍ରାନୁମୋଦିତ ଧର୍ମକୁ ନିଷ୍ଠାର ସହ ପାଳନ କରିବା, ଧର୍ମ ଜୀବନର ମହତ୍ତ୍ୱ ଓ ତା'ର ଦୀପ୍ତି ଜନସମାଜରେ ପ୍ରସାର କରିବା, ବେଦ ଶାସ୍ତ୍ର ସାଧନାଲବ୍ଧ ପରିପୂର୍ଣ୍ଣ ଜୀବନ, ଅବତାର ଓ ପରମାତ୍ମାଙ୍କର ପ୍ରତି ଶ୍ରଦ୍ଧା ଓ ଭକ୍ତି ପ୍ରତିଷ୍ଠା କରିବା ହିଁ ଧର୍ମ ସଂସ୍ଥାପନ। ଏହା ହିଁ ଧର୍ମ ରକ୍ଷଣ ବା ଧର୍ମ ଧାରଣ। ମୁଁ ଯାହା କିଛି କରେ ସବୁ ଏହି ମହତ୍ ଉଦ୍ଦେଶ୍ୟରେ, ମୋର ନିଜର ପ୍ରଗତି ପାଇଁ ନୁହେଁ। ଯେଉଁମାନେ ଏହା ଜାଣନ୍ତି ସେମାନେ ଜନ୍ମ ଓ ମୃତ୍ୟୁକୁ ଅତିକ୍ରମ କରନ୍ତି। ଭଗବାନ ଅନେକ ଦୂରରେ ଅଛନ୍ତି ଏବଂ ସେ ତୁମଠାରୁ ଭିନ୍ନ ବୋଲି ମନେ କରିବା ହିଁ ପରୋକ୍ଷ ଜ୍ଞାନ। ଭଗବାନ ଏ ସମଗ୍ର ସୃଷ୍ଟିରେ ପରିବ୍ୟାପ୍ତ ଓ ଆତ୍ମା ରୂପେ ତୁମରି ଭିତରେ ଅଧିଷ୍ଠିତ ବୋଲି ଅନୁଭବ କରିବା ଅପରୋକ୍ଷ ବା ପ୍ରତ୍ୟକ୍ଷ ଜ୍ଞାନ। ଯଦି ପ୍ରତ୍ୟେକ କର୍ମକୁ ଭଗବତ କର୍ମ ମନେକରି ତାହା ତାଙ୍କୁ ନିବେଦନ କରିବ, ତେବେ ତୁମର ଚିତ୍ତ ନିର୍ମଳ ଓ ପବିତ୍ର ହୋଇଯିବ। ଯେଉଁମାନଙ୍କର ଚିତ୍ତବୃତ୍ତି ପବିତ୍ର, ସେମାନେ କେବଳ ଭଗବାନଙ୍କ ଜନ୍ମ ଓ କର୍ମର ରହସ୍ୟ ଭେଦ କରିପାରନ୍ତି। ସମସ୍ତେ ଏହା ପାରନ୍ତି ନାହିଁ। ତଥାପି ମଣିଷ ଦେହ ଧାରଣ କରିବା ଭଗବାନଙ୍କ ସାନ୍ନିଧ୍ୟକୁ ଉପେକ୍ଷା କରିବା କୌଣସି ଲୋକ ପକ୍ଷରେ ଉଚିତ ନୁହେଁ। ଏହା ଉଦ୍ଦେଶ୍ୟରେ ତୁମର ସମସ୍ତ ସୁବିଧା ସୁଯୋଗର ସଦ୍ବ୍ୟବହାର କର। ତୁମ ପକ୍ଷରୁ ଏଥିରେ କୌଣସି ଅବହେଳା ସ୍ପୃହଣୀୟ ନୁହେଁ। ଚତୁର୍ଥ ଅଧ୍ୟାୟର 10ମ ଶ୍ଲୋକରେ ଏହି ଜ୍ଞାନ ଅଧିକାରୀ କଥା ବର୍ଣ୍ଣନା କରାଯାଇଛି। ଅର୍ଜୁନ, ସମସ୍ତେ ମୋ ଜନ୍ମ ଓ କର୍ମର ଦିବ୍ୟ ତତ୍ତ୍ୱ ବୁଝିପାରିବେ ନାହିଁ। କେବଳ ଯେଉଁମାନେ ନିରାସକ୍ତ, ଘୃଣା, ଭୟ ଓ କ୍ରୋଧ ରହିତ, ଯେଉଁମାନେ ସର୍ବଦା ଭଗବତ ଭକ୍ତିରେ ନିମଜ୍ଜିତ, ଯେଉଁମାନେ ମୋ ଛଡ଼ା ଆଉ କାହାର ଆଶ୍ରୟ ଗ୍ରହଣ କରନ୍ତି ନାହିଁ ଏବଂ ଯେଉଁମାନେ ଆତ୍ମଜ୍ଞାନରେ ପବିତ୍ର, କେବଳ ସେଇମାନେ ହିଁ ମୋତେ ବୁଝିପାରିବେ। ଯେଉଁମାନେ ସତ୍ୟ, ଧର୍ମ ଓ ପ୍ରେମ ବଳରେ ମୋତେ ଅନ୍ତର ଭରି ଡାକନ୍ତି, ସେମାନେ ମୋତେ ଲାଭ କରନ୍ତି। ମୁଁ କହୁଛି, ଏହା ପରମ ସତ୍ୟ। ତୁମ ମନରେ ଯାହା କିଛି ସନ୍ଦେହ ଅଛି ସବୁ ପରିତ୍ୟାଗ କର। ଭୌତିକ ଜଗତ ସହ ସମ୍ପୃକ୍ତ ହୋଇ ଲୋକମାନେ ଅଜ୍ଞାତବଶତଃ ନିଜର ଅନ୍ତର୍ଚେତନାକୁ ଅଶୁଦ୍ଧ କରି ପକାନ୍ତି। କେବଳ ଶବ୍ଦ, ରୂପ ଓ ରସାଦି ଅନୁଭୂତିରେ ସେମାନେ ଆନନ୍ଦ ପାଆନ୍ତି। ସେମାନେ ଯେତେବେଳେ ଇନ୍ଦ୍ରିୟ ସମ୍ଭୋଗ ଚାହାନ୍ତି, ଇନ୍ଦ୍ରିୟକୁ ଆନନ୍ଦ ଦେଉଥିବା ବାହ୍ୟ ବସ୍ତୁ ଦ୍ୱାରା ହିଁ ସେମାନେ ପ୍ରଲୋଭିତ ହୁଅନ୍ତି। କିନ୍ତୁ ଏ ଉଦ୍ୟମ ବିଫଳ ହେଲେ ସେମାନେ ଅସ୍ଥିରତା, ଭୟ ଓ ଘୃଣାର ଶିକାର ହୋଇପଡ଼ନ୍ତି।
ଭୟ ମଣିଷ ମନରେ ସବୁ ଶକ୍ତିକୁ ବିନାଶ କରେ। ମନରେ ଦୁର୍ଦ୍ଦମ କ୍ରୋଧର ଉଦ୍ରେକ କରାଏ। ଏହିପରି କାମନା, କ୍ରୋଧ ଓ ଭୟ ଗୋଟିକ ପରେ ଗୋଟିଏ ଆସି ମଣିଷକୁ ବ୍ୟତିବ୍ୟସ୍ତ କରି ପକାଏ। ଏହାକୁ ଦୂର କରିବାକୁ ହେବ। ଅର୍ଜୁନ, ଏସବୁ କଥା ବିଚାର କରି କର୍ମରେ ଆତ୍ମନିୟୋଗ କର। ବିବେକୀ ହୁଅ, ମୋ ଉପରେ ବିଶ୍ୱାସ ରଖ। ଅର୍ଜୁନ ଏହା ଶୁଣି ପଚାରିଲା, ନନ୍ଦକୁମାର, ଏ ପରମ ବରଣୀୟ ଉନ୍ନତ ଜୀବନକୁ ତୁମେ ସମସ୍ତଙ୍କ ପାଇଁ ସୁଲଭ କରିଦେଉନ କାହିଁକି? ନିଜକୁ ପ୍ରେମ ସ୍ୱରୂପ ଓ ଦୟାମତ ବୋଲି ଘୋଷଣା କରି ଏପରି ପକ୍ଷପାତିତା କରୁଛ କାହିଁକି? ତୁମେ ଏ ଦିବ୍ୟ ଜଗତ କେବଳ ଜ୍ଞାନୀମାନଙ୍କୁ ଦେଉଛ, ଅଜ୍ଞାନୀମାନଙ୍କୁ ନୁହେଁ। ତୁମର ଏ ରୀତିକୁ ମୁଁ ପ୍ରିୟଜନ ତୋଷଣ ନୀତି ବୋଲି କହିବି। ବରଂ ଯେଉଁମାନେ ଅଜ୍ଞାନ, ଯେଉଁମାନଙ୍କର ବିଚାର ବିଭ୍ରାନ୍ତ, ଯେଉଁମାନେ ଘଣ୍ଟାର ଦୋଳନ ପରି ଅନବରତ ଏପଟ ସେପଟ ଦୋଳାୟମାନ, ଅସ୍ଥିର, ସେଇମାନେ ହିଁ ତୁମର ଅଧିକ କୃପାପାତ୍ର। ଜ୍ଞାନୀ ତ ସବୁ ଜାଣେ। ସେ ଜଣେ ଏ ଜଗତର ବିଷ୍ଣୁମୟ। ତା ପାଇଁ ଏହାର ପୁନଃବିଶ୍ଳେଷଣ କ'ଣ ଦରକାର? ତୁମର ଅନୁଗ୍ରହ ତ ସେମାନଙ୍କର ଆଉ ଆବଶ୍ୟକ ନାହିଁ। କୃଷ୍ଣ ଉତ୍ତର ଦେଲେ, ହଁ, ସାଧାରଣ ମଣିଷମାନେ ଏ ସନ୍ଦେହରେ ସବୁବେଳେ ଛନ୍ଦି ହେଉଥାନ୍ତି। ତୁମେ ମଣିଷ ଜାତିର ପ୍ରତିନିଧି, ଏଣୁ ତୁମର ପ୍ରଶ୍ନ ସାରା ମଣିଷ ଜାତିର ପ୍ରଶ୍ନ। ତୁମ ମନରୁ ସବୁ ସନ୍ଦେହ, ସବୁ ପ୍ରଶ୍ନ ଦୂର କରି ସାରା ମଣିଷ ଜାତିକୁ ମୁଁ ମୋର ବାର୍ତ୍ତା ଶୁଣାଇ ପାରିବି। ଶୁଣ, ଯେଉଁମାନେ ମୋତେ ଚାହାନ୍ତି ସେମାନେ ଚାରି ପ୍ରକାର। ପ୍ରଥମ ପ୍ରକାରର ଲୋକ ସବୁବେଳେ ଘୋର ଦୁଃଖ, କଷ୍ଟ ଓ ଦୈହିକ ଯନ୍ତ୍ରଣାରେ କାଳ କାଟେ। ସେ ହେଲା ଆର୍ତ୍ତ। ଆଉ ଜଣେ ଜୀବନରେ ଧନ ସମ୍ପଦ, ମାନ ସମ୍ମାନ, କ୍ଷମତା ଆଦି ପାଇବା ପାଇଁ ଅନବରତ ବିକଳ ହେଉଥାଏ। ସେ ହେଲା ଅର୍ଥାର୍ଥୀ। ତୃତୀୟ ପ୍ରକାର ଲୋକ ଆତ୍ମଜ୍ଞାନ ପାଇଁ ସାଧନାରତ ଥାଏ। ସେ ଧର୍ମଶାସ୍ତ୍ର ପଢ଼େ, ସାଧୁ ସଙ୍ଗରେ ସମୟ ଅତିବାହିତ କରେ, ସଦାଚରଣ କରେ ଏବଂ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ତାର ସମଗ୍ର ଜୀବନ ପରିଚାଳିତ ହୁଏ। ସେ ହେଲା ଜିଜ୍ଞାସୁ। ଚତୁର୍ଥ ପ୍ରକାର ଲୋକ ଜ୍ଞାନୀ। ସେ ସବୁବେଳେ ବ୍ରହ୍ମତତ୍ତ୍ୱରେ ବୁଡ଼ି ରହିଥାଏ। ପ୍ରଥମ ପ୍ରକାର ଲୋକ କେବଳ ଦୁଃଖ ଦୁର୍ଦ୍ଦଶାରେ ମୋତେ ଡାକେ। ମୁଁ ତା ଡାକ ଶୁଣେ ଓ ସେଇ ନିର୍ଦ୍ଦିଷ୍ଟ ଘଟଣାରେ ହିଁ ତାକୁ ସାହାଯ୍ୟ କରେ। ସେଇ ନିର୍ଦ୍ଦିଷ୍ଟ ଅବସ୍ଥାରେ ହିଁ ତାକୁ ସନ୍ତୋଷ ଦେଇଥାଏ। ସେମିତି ଯେତେବେଳେ ଅର୍ଥାର୍ଥୀ ଉଚ୍ଚ ପଦବୀ, ଧନ ସମ୍ପଦ ବା କ୍ଷମତା ପାଇଁ ମୋତେ ପ୍ରାର୍ଥନା କରେ, ମୁଁ ତା କଥା ଶୁଣେ ଓ ସେ ଯାହା ମାଗେ ସେତିକି ମାତ୍ର ଦିଏ। ଜିଜ୍ଞାସୁ ମୋର ଆଶୀର୍ବାଦ ପାଏ ଓ ସଦ୍ଗୁରୁ ସଦ୍ବୁଦ୍ଧି ସାହାଯ୍ୟରେ ନିଷ୍କାମ କର୍ମରେ ପ୍ରବୃତ୍ତ ହେବାକୁ ମୁଁ ତାକୁ ସୁଯୋଗ ଦେଇଥାଏ। ଫଳରେ ସେ ତାର ସାଧନା ମାର୍ଗରେ ଅଗ୍ରସର ହୁଏ। ଆତ୍ମ ଅନାତ୍ମର ପ୍ରଭେଦ ଜାଣି ସେ ଜୀବନର ଲକ୍ଷ୍ୟରେ ପହଞ୍ଚିପାରେ। ତାକୁ ସେ ପରମ ଲକ୍ଷ୍ୟରେ ଏକାଗ୍ର ହେବାକୁ ମୁଁ ସାହାଯ୍ୟ କରେ ଓ ମୋର ଅନୁଗ୍ରହ ଲାଭ କରି ସେ ସତ ବାଧା ବନ୍ଧନ ଏଡ଼ାଇ ମୁକ୍ତି ପାଏ। ମୁଁ କଳ୍ପ ବୃକ୍ଷ ସଦୃଶ। ଯିଏ ଯାହା ମାଗେ ତାକୁ ତାହା ପ୍ରଦାନ କରିବା ହିଁ ମୋର କାମ। ଏଥିରେ ମୋର ପକ୍ଷପାତିତା ନାହିଁ ବା ପ୍ରିୟଜନ ତୋଷଣ ନୀତି ନାହିଁ। ନିଷ୍ଠୁରତାର ଛାୟା ସୁଦ୍ଧା ମୋତେ ସ୍ପର୍ଶ କରିପାରେ ନା। ମୁଁ କେବଳ କିଛି ଭୁଲ କରିପାରେ ନା। ସୂର୍ଯ୍ୟଲୋକ ସମସ୍ତ ବସ୍ତୁ ଉପରେ ସମଭାବରେ ପଡ଼େ, କିନ୍ତୁ କୌଣସି ବସ୍ତୁ ଆବୃତ ଥିଲେ ବା କୋଠରୀ ଭିତରେ ଥିଲେ ସୂର୍ଯ୍ୟଲୋକ ସେଠାରେ କିଛି ପହଞ୍ଚି ପାରିବ। ମନର ବ୍ୟାକୁଳତାକୁ ତୀବ୍ରତର କର, ତୁମେ ଉଚ୍ଚତର ଜୀବନ ଲାଭ କରିବ। ସବୁ ଦ୍ୱନ୍ଦ୍ୱ, ସବୁ ଭୁଲ ସାଧକ ଓ ସାଧନରେ ନିହିତ, ଭଗବାନଙ୍କ ଠାରେ ନାହିଁ।
अर्जुन मु मनीषर आत्मसत्ता मात्र मते से केबे खोजे नहीं। सतरे मनीष केड़े निर्बोध, से मो पाखरे पहुँचवा व्याघ्र नुहे बरं क्षणस्थायी अलिक पदार्थ पाई सतत यत्नशील। मनीषर विचित्र और निर्बोध आचरण कारण मु तुमको कहबी। कर्मोपासना को शीघ्र फल मिले। मनीष संगे संगे यही जीवन रे जहाँ मिलिबो ताहा ही खोजे। जहार निर्दिष्ट रूप थिबो एवं ताहाकू से इंद्रिय मानक द्वारा उपभोग करि पारुथिबो सेही परि वस्तु से चाहे। मात्र परम सत्य लाभ करिबा गोटे खूब दुसाध्य काम बोली से मने करे। तेणु क्षणिक मोह संभोग और प्रलोभनता को आकर्षण करिनिए एवं इंद्रिय निग्रहरु जो ब्रह्मानंद मिले ताठारु से क्रमशः दूरेई जाए। ज्ञान बहु आयास साध्य साधना रे मिले। यह आत्मविजयर फल। ए साधना पाई मनीष आवश्यक धैर्य प्राय नहीं, कारण से ए स्थूल शरीरटा उपरे ही सब गुरुत्व देई थाए। इंद्रियर परितृप्ति हेले जाई ए देह सुख लाभ करे। मनीष ज्ञान खोजे ना, कारण जो बाटरे प्रथमे इंद्रिय प्रवृत्ति को विनाश करने को हेबो ज्ञान लाभर आकांक्षा मनीष को से रास्ता ऊपर को ठेली दिए। मनीष कर्म सिद्धि पाई विकल हुए, ज्ञान सिद्धि पाई। जो माने विवेकर डाक शुणती सेमानंक संख्या प्रवृत्तिर दासत्व स्वीकार करुथिबा लोकंक अपेक्षा बहु कम। एमाने दृष्ट जगत और भोग वस्तु सह निबिड़ भाव जड़ित हो जाती, किंतु जो माने आध्यात्म भाव प्रणोदित से माने खोजती अदृष्ट जगत एवं परम ब्रह्मांक सह विलीन हेबार अपरिसीमित प्रशांति। से माने संत्रारगर पथिक समस्त को धर्म कर्मर महत्व विषय सचेतन करी विवेकवंत कराइबा हेउची मोर काम। किंतु अर्जुन जो काम पाई मु आसीची सेई धर्मोद्धारणर गोटे निर्दिष्ट पंथा अछि, ताहा हेला चारि वर्ण। लोकंकर कर्म और गुण उपर आधारित चारोटी विभिन्न जाति संसार रे सुपरिचालना पाई एही वर्ण व्यवस्था आवश्यक। यार तात्पर्य हृदयंगम करवा सेते सहज नुहे। केवल लोक गोटे भ्रम धारण बशवर्ती से यही वर्ण विभाग समाज रे अस्थिरता सृष्टि करे एवं मनीष को मनीष ठारू अलगा कर दिए। जुक्तियुक्त भाव रे कथाटार विचार कले प्रकृत सत्य उद्घाटित हेब। ता नकरी वर्ण व्यवस्था अमंगलकर बोली सिद्धांत करिनेबा अज्ञतार परिचायक। यह विचार प्रमाद सृष्टि करे। लोकक्षेम पाई मु ए व्यवस्था प्रवर्तन करिछि। यह फलरे लोके सेमानंक प्रवृत्तिर अनुकूल काम करिवार सुविधा पाती। फलरे कर्मरे सेमानंकर आग्रह आसे और सेमाने सफलता लाभ करती। यह बिना मनीष मुहूर्ते सुद्धा सुखी हो पारिबो नहीं। सफलतार सह कर्म करिवा पाई वर्ण व्यवस्था एकांत आवश्यक। जो माने सत्व गुणर अधिकारी, जो माने ब्रह्म तत्व को हृदयंगम करि पारिछंती, जो माने आध्यात्मिक नैतिक और प्रगतिशील जीवन धारा अनुसरण करती, से माने आत्मज्ञानर उपलब्धि और अखंड प्रशांति लाभ करिवा पाई अन्य माननको साहाय्य करती। से माने ब्राह्मण, जो माने देशर सुस्थ राजनैतिक परंपरा नियम श्रृंखला और सामूहिक कल्याणर प्रहरी, जो माने जनसमाजर नियमय जीवनर रक्षक एवं जो माने चरित्रहीन दुष्ट लोकंकर शास्ति विधान करी दुष्ट और दुर्बल लोकंकु रक्षा करती, से माने क्षत्रिय।
ଯେଉଁମାନେ ସାଧାରଣ ଜୀବନର ସୁଖ ଓ ସ୍ୱଚ୍ଛାନ୍ଦ୍ୟ ପାଇଁ ବିଭିନ୍ନ ପଦାର୍ଥର ସଞ୍ଚୟ ଓ ସମବଣ୍ଟନ ଉପଯୁକ୍ତ ଭାବରେ କରିଥାନ୍ତି ସେମାନେ ବୈଶ୍ୟ। ଯେଉଁମାନେ ସେବା ପରିଚାର୍ଯ୍ୟ ଦ୍ୱାରା ସମାଜର କଲ୍ୟାଣ କରନ୍ତି ଏବଂ ସମାଜର ଶକ୍ତି ସାମର୍ଥ୍ୟ ପ୍ରତିପାଦନ କରନ୍ତି ସେମାନେ ଶୂଦ୍ର। ଏହି ନୀତି ଉପରେ ମୁଁ 4 ବର୍ଣ୍ଣ ସୃଷ୍ଟି କରିଛି। ଯଦି ଏହି 4 ବର୍ଣ୍ଣ ସେମାନଙ୍କର ସୁନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତି ସମଗ୍ର ମାନବ ସମାଜ ସର୍ବତୋଭାବରେ ଅଗ୍ରସର ହୋଇପାରିବ। ଏହି ବ୍ୟବସ୍ଥା ଫଳରେ ସମବଣ୍ଟନ ସଫଳତାର ସହ ହୋଇପାରେ। ବ୍ୟକ୍ତି ବିଶେଷ ସମାଜରେ ସମସ୍ତଙ୍କ ସହ ମିଳିମିଶି ସୁଖ ଓ ଶାନ୍ତିର ବସବାସ କରିପାରେ। ବର୍ଣ୍ଣ ବିଭାଗ ଭାରତ ପ୍ରତି ଭଗବାନଙ୍କର ଅନୁଗ୍ରହ ନିଦର୍ଶନ। ଭାରତୀୟମାନେ ପ୍ରକୃତରେ ଭାଗ୍ୟବାନ ଏବଂ ଭଗବାନଙ୍କ ଆଶୀଷ ଓ କଲ୍ୟାଣର ଅଧିକାରୀ, କାରଣ ପ୍ରତ୍ୟେକ କର୍ମକୁ ଭଗବତ କର୍ମ ଓ ଭଗବତ ପ୍ରେରିତ ବୋଲି ଗ୍ରହଣ କରିବା ସେମାନଙ୍କର ପରମ୍ପରା। ଏ କଥା ସବୁବେଳେ ମନେ ରଖିବାକୁ ହେବ, କାରଣ ଏହା ଗୋଟିଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଚାର। ଭଗବାନ ଏ ନିର୍ଦ୍ଦେଶକୁ ଆଜି ଲୋକ ଭୁଲିଯିବାକୁ ବସିଲେଣି। ଯଦି ଶାସକମାନେ ଏ ବର୍ଣ୍ଣ ବ୍ୟବସ୍ଥାରେ ପରିବର୍ତ୍ତନ କରନ୍ତି ତେବେ ସେମାନେ ଯେଉଁ ଲୋକ କଲ୍ୟାଣ ପାଇଁ ଉଦ୍ୟମ କରୁଛନ୍ତି ତାହା ସାଧିତ ହୋଇପାରିବ ନାହିଁ। ଅନେକ ଲୋକ ଯୁକ୍ତି କରନ୍ତି ବର୍ଣ୍ଣ ବ୍ୟବସ୍ଥା ଫଳରେ ହିଁ ଭାରତର ଆଜି ଏ ଦୁର୍ଦ୍ଦଶା। ମାତ୍ର ଏ ଲୋକଙ୍କୁ କିଛି ସମୟ ଧରି ଧୀର ସ୍ଥିର ଭାବରେ ବସି ଗଭୀର ଭାବରେ ଚିନ୍ତା କରିବାକୁ ହେବ। ଏ ଦେଶ ବର୍ଣ୍ଣ ବ୍ୟବସ୍ଥା ଯୋଗୁଁ ବଞ୍ଚି ରହିଛି ନାହିଁ କି? ଏ ବ୍ୟବସ୍ଥା ଦୁର୍ବଳ ହୋଇ ପଡ଼ିଥିବାରୁ ଆଜି କ'ଣ ଭାରତରେ ଦୁର୍ଦ୍ଦଶା? ତାପରେ ଯେଉଁ ସତ୍ୟ ସିଦ୍ଧାନ୍ତ ମିଳିବ ତା ଉପରେ ଭିତ୍ତି କରି ସେମାନେ ବର୍ଣ୍ଣ ବ୍ୟବସ୍ଥାର ନିରପେକ୍ଷ ବିଚାର କରିପାରିବେ ବା ଏହାକୁ ଉଠାଇ ଦେବାକୁ ପରାମର୍ଶ ଦେଇପାରିବେ। ଯେଉଁମାନେ ଗଭୀର ଅନୁଧ୍ୟାନ ଓ ଅଧ୍ୟୟନ ନ କରି ବର୍ଣ୍ଣ ବିଭାଗର ସବୁ ଦୋଷ ବୋଲି ଘୋଷଣା କରନ୍ତି ସେମାନଙ୍କ କଥାରେ କିଛି ମୂଲ୍ୟ ରହେନା। ଅବଶ୍ୟ ଏ କଥା ସତ ଯେ ବର୍ଣ୍ଣଭେଦ ବ୍ୟବସ୍ଥା ତାର ପ୍ରକୃତ ପଥରୁ ବିଚ୍ୟୁତ ହୋଇ ଅବାଟରେ ମାଡ଼ି ଯାଇଛି। ଏକଥା ଅନେକ ମହତ ଲୋକ ସ୍ୱୀକାର କରନ୍ତି, ମାତ୍ର ସେଥିପାଇଁ ଏହାକୁ ସମୁଦ୍ର ମଝିରେ ବିସର୍ଜନ କରି ଦିଆଯାଇ ନପାରେ। ଗୋଡ଼ ଯଦି ହାତର କାମ କରେ, ମୁଣ୍ଡ ଯଦି ପାଦର କର୍ତ୍ତବ୍ୟ ଗ୍ରହଣ କରେ, ତେବେ ସେଥିପାଇଁ ହାତ ଗୋଡ଼ କାଟି ଫୋପାଡ଼ି ଦେବ କି? ଏହାକୁ ସମ୍ପୂର୍ଣ୍ଣ ପରିତ୍ୟାଗ ନ କରି ଏହାକୁ ସଜାଡ଼ିବାର ଉଦ୍ୟମ କରିବା ଦରକାର। ଜାତିଭେଦ ବ୍ୟବସ୍ଥା ବିଚାର ବିଭ୍ରାଟ ଓ ଅସ୍ଥିରତାର କାରଣ ନୁହେଁ, ବରଂ ଜାତି ବିଭାଗ କାଳକ୍ରମେ ବିକୃତ ହୋଇ ପଡ଼ିଥିବାରୁ ସବୁ ଅନର୍ଥ ଉପୁଜିଲା। ଲୋକଙ୍କ ହାତରେ ଏହା ଖେଳନା ହୋଇଗଲା, ଆଉ ଏହାର ସୁଷମତା, ଏହାର ପ୍ରାସଙ୍ଗିକତା ନଷ୍ଟ ହୋଇଗଲା। କିନ୍ତୁ ଏ ବର୍ଣ୍ଣ ବିଭାଗ କେବଳ ଭାରତ ପାଇଁ ନୁହେଁ, ଏହା ସମଗ୍ର ମାନବ ସମାଜ ପାଇଁ ଆବଶ୍ୟକ। ଭାରତ ବାହାରେ ଏହା ସମ୍ପୂର୍ଣ୍ଣ ଅନାଗତ ନୁହେଁ। ଏହାର ନାମ ଅଲଗା ହୋଇପାରେ, ମାତ୍ର ଏହାର କାମ ସମାନ। ସେଠାରେ ମଧ୍ୟ ଏ 4ଟି ଶ୍ରେଣୀ ରହିଛି: ଶିକ୍ଷକ ବର୍ଗ, ରକ୍ଷକ ବର୍ଗ, ବଣିକ ବର୍ଗ ଏବଂ ଶ୍ରମିକ ବର୍ଗ। କିନ୍ତୁ ଭାରତରେ ଏ ଶ୍ରେଣୀ ଭେଦକୁ ନିୟନ୍ତ୍ରଣ କରେ ଏହା ପରମ୍ପରା। ପୃଥିବୀର ଅନ୍ୟାନ୍ୟ ଅଞ୍ଚଳରେ ଏହା କର୍ମ ଉପରେ ଆଧାରିତ। ଏହା ହିଁ କେବଳ ତଫାତ୍। ବ୍ରାହ୍ମଣମାନେ ଦିନେ ସମାଜର ଶୀର୍ଷ ସ୍ଥାନରେ ଥିଲେ। ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଅଧିକାଂଶ ନିଜ କାର୍ଯ୍ୟ ଛାଡ଼ି ଅକର୍ମରେ ଆତ୍ମନିୟୋଗ କରିବା ଦେଖାଗଲାଣି। ସେହିପରି ଚତୁର୍ଥ ବର୍ଣ୍ଣ ଶୂଦ୍ରମାନଙ୍କ ମଧ୍ୟରେ ଏମିତି ଲୋକ ଅଛନ୍ତି ଯେଉଁମାନେ ପବିତ୍ର ଆଦର୍ଶରେ ଆଧ୍ୟାତ୍ମିକ ଭାବରେ ଅନୁପ୍ରାଣିତ ହୋଇ ମନ ପ୍ରାଣକୁ ଶୁଦ୍ଧ କରି ମୁକ୍ତି ଲାଭ ପଥରେ ଆଗେଇ ଚାଲିଛନ୍ତି। ଏହା ସମ୍ଭବ ହେଉଥିବାରୁ ଏ ବର୍ଣ୍ଣ ବିଭାଗ ବ୍ୟବସ୍ଥା ସମାଜ ପକ୍ଷରେ ଅନୁକୂଳ ନୁହେଁ ବୋଲି ସିଦ୍ଧାନ୍ତ କରିବା ଅନୁଚିତ। ଇତି ଅଷ୍ଟମ ଅଧ୍ୟାୟ ପରିସମାପ୍ତି।